guardé più mamma e da no cali io cai chi c'è ci ha uso ma cali mamma cali mamma mamma dille ma che lui mamma baby da no मेरी मामा अपने पेट की दाना ये दाना तू काल जो रात्रि खाई गोलू आओ आये न सोखलो तू कुआड़ जाए थे ले हाँ गांगपुर बहुत जर जाए बुली बुली बासु मो मामा देख ले कितनी सुंदर ले ये गेलू गेलू मामा ये सुंदरी मामा सकाळ जो काल रात्रि जो खाई थिला बाट राति ए बस मामा सुंदरी मामा महोगनी मामा चिन्नो मामा एक कन्नी बोलोजी से कन्नी बोलोजी हाँ हरे चिन्नो मामा आ आ आ आ आ मैं चिन्नो मामा डेरी मुगीली मामा डेरी मुग धोनी डेरी मुग डिस्टर्ब कर दूँगी मामा हाँ तो दे डिस्टर्ब करते हैं अरे धन्ना धन्ना मामा चिन्ना बेटा गिली मामा कुआड़ी जाए थी मो मामा सुंदरी पानी पीबो ना सुसु उचियो इन्हें भोंगा डरे पानी दिया लग इधर कोड़ा हो गया आरंभ इधर कोड़ा बंदो कोड़ा हो थे लग तम सब इतिहास हो जग रही थे हाँ हे भगवान देख हमार कितने मिले ये
ଏଇଠି ଦିଅ ସୁଇଚ୍ ଦି, ଆହୁରି ସେପଟେ କେତେ ଅଛନ୍ତି, ଆହୁରି ତଳେ ଅଛନ୍ତି, ଦେଖି 30ଟା ବୋଲି। ଏଠି ଟିକେ ଖରା ପଡ଼ୁଛି ତ, ନାଇଁ ଭଲ ଲାଗୁଛି, ଶୀତ ହେଉଛି ନାଇଁ ମାମା। କିନ୍ତୁ ହେଲ୍ଦି ବୋଲି ଦେଖ, ସବୁ ହ୍ୱାଇଟ୍ ଗଲା, ବାପରେ ମାମା। ଏବେ ଆଉ ଥରେ 15 କି 20ଟା ଜନ୍ମ ହବ। ହାଇରେ ଏସି ମାମା, ଦୃଷ୍ଟି ଦୃଷ୍ଟି ଦେଖ, କିନ୍ତୁ କ୍ଷୀର ଖାଉଛି କି ଏମାନେ, ଆଉ କିଏ କା ମମି ଆଉ ଦେଖୁନାହାନ୍ତି, ଯିଏ ଶୋଇପଡ଼ିଲେ ତାର କ୍ଷୀର ଖାଇଦେବେ। ଦେଖ ଏଇ ଏଇ ଯେଉଁ କ୍ଷୀର ଖୁଆଉଛି, ଆର ପିଲାଗୁଡ଼ା ସବୁ ମରିଗଲେ, ଛୋଟ ଛୋଟ ହେଇଥିଲେ, ଏଇ ସମସ୍ତଙ୍କୁ ପିଲା କରିଦେଇଛି, ତା ଭାଇ ଭଉଣୀ ତା ମମି ଖାଲି କ୍ଷୀର ଖୁଆଇ ଦେଉଛି ମାମା। ହାଇରେ ଡବୁ, ଏ ଡବାକୁ ଦେଖ, କି ସୁନ୍ଦରୀ ହେଇକି ଶୋଇଛି ଡବା ମାମା। ଓଇ ତମେ ସବୁ ସୁନ୍ଦରୀ ହେଇକି ଦେଖ, ଦାମ୍ବୁଡ଼ି ପିଲା ଖାଇଲା ଭଳିଆ, ତା ମାଉସୀରେ କ୍ଷୀର ଖାଉଛି ଏ ମୋଟୁ। ଏଇଟା ତାର ଆଗ ପିଲା, ଫାଷ୍ଟ ପିଲା, ଏଇଟା ତାର ଭଉଣୀର ପିଲା, ଏଇଟା କେମିତି, ଏଇଟା ଡବୁ, ଏଇଟା ହେଲେ ତାର ଫାଷ୍ଟ ପିଲା। ଦେଖ ଦେଖ ଆମ ଭିଡ଼ିଓ ଦେଖିକି ତମେ ଦେଖ କେମିତି ଆମ ଘରେ ଏମାନେ ଅଛନ୍ତି, ଦେଖ କେତେ ସେବା ଏମାନଙ୍କୁ କରିବାକୁ ପଡ଼େ, କେତେ ଖାଇବାକୁ ଦେବାକୁ ପଡ଼େ, ନ ଖାଇଲେ ମାନେ କେମିତି ବଞ୍ଚିବେ। ମମା ଏ ମମା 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 ଚିନି ମମା ସିନ୍ଦ୍ରି ମମା ହେଲେ ନଣ୍ଡୁ ଇଏ ଡବୁ ଏ ଦେଖ କିନ୍ତୁ ବାଡ଼େଇବ ହାତ, ଏ ହାତ କିନ୍ତୁ ବାଡ଼େଇବ, ମିଠୁ ଡାକିଲାଣି ଆମର। ଦେଖ କେତେ ସାରା ବିଲେଇ, ସେନ୍ଦ୍ରି ମାମା ଯାକ, ସେ ବାଇଆର ଆଉ ଗୋଟେ, ସେଟା ଗୋଟେ କିଏ ଖାଉଛି, ଅନା ନା କି ଚୋବୁଛି ମୋତେ, ଆରେ ବାୟା ବାୟାକୁ ଦେଖ, ତା ମମି ଛାତ ଉପରୁ ପକେଇଦେଲା ଯେ ତା ମୁଣ୍ଡଟା ଟିକେ ହାଫ୍ ମେଣ୍ଟାଲ ହେଇଯାଇଛି, ଚାଲିଗଲେ ତା ମୁଣ୍ଡ ହଲୁଛି ମାମା। ସିନା ବେବି ମରିବ, ସିନା ବେବି ଆମର ଭିଡ଼ିଓ ଦେଖିଲେ ଆପଣଙ୍କୁ ଭଲ ଲାଗୁଛି, ଦେଖ ଏତିକି ପିଲାକୁ ସମ୍ଭାଳିବାଟା କେତେ ମୁସ୍କିଲ ନା, କ'ଣ କହୁଛନ୍ତି।
ସମସ୍ତେ ଖାଲି ଖାଇବେ, ଝାଡ଼ା ବସିବେ, ପରିସ୍ରା କରିବେ, ଏମାନଙ୍କର ଖାଲି ସେବାରେ ଆଗ ମୋ ଦିନ ଯାଉଛି। ଖାଇବାକୁ ଦେଇବି, ଏବେ ଦେଖୁନାହାନ୍ତି ସେ ମାଛ ଭାତ ଦଳିକି ଦିଆହେଇଛି, ଦାନା ଦେଇଦେଲେ ସେ ସବୁ ଛାଡ଼ିଦେବେ, ଖାଇବେନି। ମୋମ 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 ମୋମ, ଚିଙ୍ଗୁଳି ମୋମ ଚିଙ୍ଗୁଳି ମୋମ, ସବୁ ଚୋବଉଛ। ଏଇ ଆଉ ଥରେ ପିଲା ଦେବ, ଏ ଶୁକୁଟି ସେପଟ ଆହୁରି ଅଛି, ଗୋଲୁ ଅଛି, ସେ ମୋଟୁ ପୋଟଳ ଅଛି, ନିନି ଅଛି, ହିଓ ଅଛି, ଆହୁରି କିଏ କିଏ ଥିବେ ସେ ଭିତରେ। ଏ ଭାଇ ଆଉ ମୁଣ୍ଡ ଦେଖ, ଏମାନଙ୍କୁ ନଦେଲେ ଏମାନେ ଖାଇକିରି ସୁସ୍ଥରେ ଶୋଇଥାନ୍ତେ। ଏମିତି ପଶୁ ପକ୍ଷୀମାନଙ୍କୁ ଯଦି ଖାଇବାକୁ ଦେବା, ସେମାନଙ୍କର ଆଶୀର୍ବାଦରେ ଆମର ସବୁକିଛି ଉନ୍ନତି ହେବ। ଆମେ ଯଦି ଖାଇବା ପାଇଁ ପାଗଳ, ସେମାନେ ମଧ୍ୟ ଖାଇବା। କିଏ କାହାକୁ ଚାଟୁଛି, କିଏ ଛିନ୍ଦୁରି ବେବି, ଛିନ୍ଦୁରି ମାମା, ମାମା ଏ ଦୃଷ୍ଟି ଦେଖ, ଏଇ ସମସ୍ତଙ୍କର ମା ହେଇଯାଉଛି ଦୃଷ୍ଟି। ଦୃଷ୍ଟି ମାମା କିଏ କହ, ଏଠି ମାଛ ଚାଷ ହେଇଛି, ଆମର ଏଠି ବିଲେଇ ଚାଷ ହେଇଛି। କିଏ କୁ କିଏ କୁ ଫାର୍ମ କରି ବସିଛି ଆଉ। ମୋତେ ତ କାହିଁକି ଏତେ ଭଲ ଲାଗୁଛି ଏମାନଙ୍କୁ, ମୁଁ ଏମାନଙ୍କୁ ଖାଲି ଆଣିକି କେଉଁଠୁ କ'ଣ ଦେବି, ଖାଲି ଏଇ ଚିନ୍ତାରେ ରହୁଛି। ଏମାନେ କ'ଣ ଖାଇବେ, କ'ଣ ମେଡ଼ିସିନ ଦିଆହେବ, କ'ଣ କ'ଣ ଟିକେ କ'ଣ ହେଇଗଲେ ମୋ ଦେହ ସହନୀୟ। ନମାଲି ଦେଖ, ଆଙ୍କେ ଆଉ ଦୁଇ ଜଣ କେମିତି ଗମା ଦେଉଛନ୍ତି। ଏଇଟା ଏ ଯେଉଁ ଟୁଇଁଟା ନାହିଁ, ଏଇଟା ମହା ଗିଲିଟା, ପୁରା ଗିଲି ମାମା, ଗିଲି ମାମାଟା ନାହିଁ ମାମା, ମାମାଲେ ହଉ। ଆମ ଭିଡ଼ିଓ ଦେଖିକିରି କମେଣ୍ଟ କର କେମିତି ଲାଗୁଛି, ଦେଖ ଟିକେ ସବସ୍କ୍ରାଇବ କର। ଆପଣମାନେ ସବସ୍କ୍ରାଇବ କଲେ ଆମର ଚ୍ୟାନେଲଟା ଟିକେ ଗ୍ରୋ ହେବ, କିଛି ୟୁଟ୍ୟୁବରୁ କିଛି ପଇସା ଆସିଲେ ମୁଁ ଏମାନଙ୍କ ପାଇଁ ଦାନା, ମାଛ, ଭାତ, କ୍ଷୀର, ବିସ୍କୁଟ ସବୁ ଦେବାକୁ ପଡ଼ୁଛି। ତ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ କର, ଲାଇକ୍ କର, ଅନ୍ୟମାନଙ୍କ ପାଖକୁ ସେୟାର କର। ରଖିଲି, ବାଏ।